ମୋର ଲ୍ୟାବ୍ଟା ଅଛି ବରମୁଣ୍ଡା ରୁଚିକା ମାର୍କେଟରେ ଆଣ୍ଡ ଷ୍ଟଲ୍ ମୁଁ ଯେହେତୁ ଆଇସିସିର ମେମ୍ବର ଆଣ୍ଡ ଅଲ୍ସୋ MSME କମ୍ପାନୀ ଜଣେ ତ ସେଇଥିପାଇଁ ଷ୍ଟଲ୍ ଆମେ ନେଇଥିଲୁ ଆଣ୍ଡ ଜେନେରାଲି କମ୍ପାନୀଟା ଇଜ୍ ରିଲେଟେଡ୍ ଟୁ ହେଲ୍ଥ କେୟାର ଓନ୍ଲି ମେନ୍ଲି ଡାଇଗ୍ନୋଷ୍ଟିକ୍ ବିଜନେସ୍ ସୋ ଇଟ୍ ଇଜ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ ଆଣ୍ଡ ୱି ଡୁ ଅଲ୍ କାଇଣ୍ଡ ଅଫ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ ଇନ୍ ହାଉସ୍ ସୋ ଇନକ୍ଲୁଡିଂ ମଲିକୁଲାର ଆଡ଼ଭାନ୍ସଡ୍ ମଲିକୁଲାର RT-PCR ଆଣ୍ଡ ଏଭ୍ରିଥିଙ୍ଗ କଷ୍ଟମର ହୋମ୍ ସର୍ଭିସ୍ ବି ଅଛି ଆମେ ହୋମ୍ କଲେକ୍ସନ୍ସ ବି ଦେଉଛୁ ୱାକ୍ ଇନ୍ ବି କରୁଛୁ ଇଟ୍ ଇଜ୍ ଆଜ୍ ପାର୍ ଟୁ ଏନି ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡ ଯେଉଁଟାକୁ ଆପଣ କହୁଛନ୍ତି ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡ ଯେତିକି ଅଛନ୍ତି ତାଙ୍କ ସହିତ ଆଡ଼୍ ପାର୍ ହିଁ ଅଛୁ ଆମେ ଏବେ ନୂଆ କନ୍ସେପ୍ଟ ଆସିଛୁ ପ୍ରେଡିକ୍ଟିଭ୍ ମେଡ଼ିସିନ୍କୁ ନେଇକି ତ ସେ ପ୍ରେଡିକ୍ଟିଭ୍ ମେଡ଼ିସିନ୍ ହେଲା କି ଆମେ ଗୋଟେ ଜିନୋମ୍ ଷ୍ଟଡ଼ିରେ ଜାଣିପାରିବୁ କି କେମିତି ମାନେ ଗୋଟେ ଧର ଆପଣଙ୍କ ଜେନେରେସନ୍ ଟୁ ଜେନେରେସନ୍ ଯେଉଁ ପାସ୍ ହୁଏ ଡିଜିଜ୍ ତ ଆପଣଙ୍କ ନେକ୍ସଟ ଜେନେରେସନ୍କୁ କେଉଁ କେଉଁ ଡିଜିଜ୍ ଆମେ ପ୍ରେଡିକ୍ଟ କରିପାରିବୁ କେଉଁ କେଉଁ ଡିଜିଜ୍ ହେବ ତ ଦ୍ୟାଟ୍ ଇଜ୍ ଦ ନ୍ୟୁ କନ୍ସେପ୍ଟ ଦ୍ୟାଟ୍ ୱି ଆର୍ କମିଙ୍ଗ ଅପ୍ ଇନ୍ ଓଡ଼ିଶା ଯେଉଁଟା ଇଟ୍ ଇଜ୍ ଭେରି ରେୟର୍ କେହି ବି ହୋମ୍ ଗ୍ରୋନ୍ କମ୍ପାନୀ ଏଇଟାକୁ କରିନାହାନ୍ତି ଆଜି ପର୍ଯ୍ୟନ୍ତ ଦିସ୍ ଇଜ୍ ଦ ରେୟର୍